ହେଉଛନ୍ତି ରିଷଭ। ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିଜର ଏପରି ଫଟୋ। ଗର୍ଲଫ୍ରେଣ୍ଡ ଇଶା ନେଗି ଲେଖିଛନ୍ତି ଫାଇଟର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରିଷଭ ପନ୍ଥ। ସୋସିଆଲ ମିଡିଆରେ ରିଷଭ ପନ୍ଥ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଗୋଡ଼ ପ୍ଲାଷ୍ଟର ହୋଇଥିବା ନଜର ଆସିଛି। ଏହି ଫଟୋରେ ସେ ଏକ ଆଶାବାଡ଼ି ଧରି ଚାଲିବା ଆରମ୍ଭ କରିଛନ୍ତି। ଏହି ଫଟୋ ସେୟାର ହେବା ପରେ କ୍ରିକେଟ ଫ୍ୟାନ୍ମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏହି ଫଟୋରେ ଅନେକ କ୍ରିକେଟ ପ୍ରେମୀ ତଥା ପନ୍ଥଙ୍କ ପ୍ରଶଂସକମାନେ ମଧ୍ୟ ଶୁଭେଚ୍ଛା ଜଣାଇବା ସହ ଶୀଘ୍ର ସୁସ୍ଥ ହେବାର କାମନା କରିଛନ୍ତି। ତେବେ ଏଥିରେ ପନ୍ଥଙ୍କ ଗର୍ଲଫ୍ରେଣ୍ଡ ଇଶା ନେଗି ମଧ୍ୟ ତାଙ୍କୁ କମେଣ୍ଟ ଦେଇଛନ୍ତି। ସେ କମେଣ୍ଟରେ ଫାଇଟର ଲେଖିବା ସହ ସେଥିରେ ଗୋଟେ ହାର୍ଟ ଇମୋଜି ଦେଇଛନ୍ତି। ଗତ ଡିସେମ୍ବର 30 ତାରିଖରେ ପନ୍ଥଙ୍କ ଆକ୍ସିଡେଣ୍ଟ ପରେ କ୍ରିକେଟ ଜଗତରୁ ଦୂରେଇ ଯାଇଥିଲେ ପନ୍ଥ। ତେବେ ଇଶା ନେଗିଙ୍କୁ ମଧ୍ୟ ସୋସିଆଲ ମିଡିଆରେ ଏହାପରେ ଦେଖିବାକୁ ମିଳିନଥିଲା। ସେ ସୋସିଆଲ ମିଡିଆରେ ତାଙ୍କର କୌଣସି ବି ଫଟୋ ସେୟାର କରିନଥିଲେ। ତେବେ ଅନେକ ଦିନ ପରେ ରିଷଭ ପନ୍ଥ ନିଜର ଫଟୋ ସେୟାର କରିବା ପରେ ସେହି ଫଟୋରେ କମେଣ୍ଟ ଦେଇଛନ୍ତି। ରିଷଭଙ୍କ ଆକ୍ସିଡେଣ୍ଟ ପରେ କ୍ରିକେଟ ଫ୍ୟାନ୍ ତଥା ତାଙ୍କ ଫ୍ୟାନ୍ମାନେ ଭାଙ୍ଗି ପଡ଼ିଥିଲେ। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଏବେ ଏକ ସପ୍ତାହ ହେବ ସେ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଛନ୍ତି। ସେ ସେୟାର କରିଥିବା ଫଟୋରେ ଲେଖିଛନ୍ତି, ଗୋଟେ ପାଦ ଆଗକୁ, ଗୋଟେ ପାଦ ମଜବୁତ ଏବଂ ଗୋଟିଏ ପାଦ ସୁସ୍ଥତା ଆଡ଼କୁ। ଯଦିଓ ସେ କ୍ରିକେଟ ଜଗତକୁ ପୁଣି ଫେରିବେ ବୋଲି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ତାଙ୍କର ଏପରି ଫଟୋ ପୋଷ୍ଟ ହେବା ପରେ ଅନେକ କ୍ରିକେଟ ପ୍ରେମୀଙ୍କ ମନରେ ସେ ଫେରିବାର ଆଶା ସଞ୍ଚାର ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।